So, hello everyone, welcome back to my channel. Today's video is about vocab strategy and following this strategy, how did I score this much mark in all OSSE examination? And I know since so long you all were asking me about vocab strategy and finally I made this video. So, further any delay, let's get started. Video re agaku badhiba agaru mu chahebi mu ମୋର ସ୍କୋର କାର୍ଡ଼ ସୋ କରିବା ପାଇଁ OSSE ର ଯେତେ ବି ଏକ୍ଜାମ୍ ହେଇଥିଲା 2021ରୁ ଆଜି ପର୍ଯ୍ୟନ୍ତ ସବୁ ଏକ୍ଜାମ୍ ମୁଁ ଆଟେଣ୍ଡ କରିଥିଲି ଆଉ ସବୁ ଏକ୍ଜାମ୍ରେ ମୋର ମାର୍କ କିଛି ଏମିତି ଥିଲା। ମୁଁ ଏଇଟା ଜଷ୍ଟ ପ୍ରାକ୍ଟିକୁଲାରଲି ଇଂଲିଶ କଥା କହୁଛି, ତ ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଚେକ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହିଁବି ଯେ ଇଂଲିଶରେ ଆମର କେଉଁ କେଉଁ ସେକ୍ସନ୍ରୁ ପ୍ରାୟତଃ କୋଶ୍ଚିନ୍ ଫ୍ରେମ୍ ହେଇପାରିବ ଆଉ କୋଶ୍ଚିନ୍ ଆସିଥାଏ। ତ ଏଜ୍ ୱି ଅଲ୍ ନୋ କି ଆମର ଗ୍ରାମର ସେକ୍ସନ୍ରୁ କୋଶ୍ଚିନ୍ ଆସିଥାଏ, ଆମର କମ୍ପ୍ରିହେନ୍ସନ୍ରୁ କୋଶ୍ଚିନ୍ ଆସେ, ଆମର ଭୋକେବ୍ରୁ ବି କୋଶ୍ଚିନ୍ ଆସେ, ଇଡିଏମ୍ ଆଣ୍ଡ ଫ୍ରେଜେସ୍ ଆଣ୍ଡ ଫ୍ରେଜାଲ ଫର୍ମ। ଏଇ ପାଞ୍ଚଟା ସେକ୍ସନ୍ରୁ ଆପଣ ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ଇଣ୍ଡିଆର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ପାଞ୍ଚଟା ସେକ୍ସନ୍ରୁ କୋଶ୍ଚିନ୍ ନିହାତି ଭାବରେ ଆସିଥାଏ। ତ ଆପଣ ଗୋଟିଏ ଷ୍ଟ୍ରାଟେଜି ଫଲୋ କରିକି ପାଞ୍ଚଟା ସେକ୍ସନ୍କୁ ଆପଣ କେମିତି ସାଇମଲଟେନିୟସ୍ଲି ଗୋଟିଏ ଷ୍ଟ୍ରାଟେଜିରେ କଭର୍ କରିପାରିବେ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବହି କଥା କହିଲେ, ଭୋକାବ୍ ପାଇଁ ମୁଁ ଗୋଟେ ବହି ଫଲୋ କରୁଥିଲି, ଦ ୱାର୍ଡ଼ ପାୱାର୍ ମେଡ଼୍ ଇଜି, ନର୍ମାନ୍ ଲୁଇସ୍ର। ଏଇଟା ବି ଭଲ ବହିଟା, ଏଠି ଆପଣଙ୍କୁ ବହୁତ ୱାର୍ଡ଼ର, ବହୁତ ଭେରାଇଟି ଅଫ୍ ୱାର୍ଡ଼ର ରୁଟ୍ ୱାର୍ଡ଼ ମିଳିଯିବ। ଆପଣ ଚାହିଁଲେ ଏଇଟା ଫଲୋ କରନ୍ତୁ। ତ ଦେଖନ୍ତୁ, ଯେତେବେଳେ ମୁଁ ଭୋକାବ୍ ପଢ଼ିବା ଷ୍ଟାର୍ଟ କଲି, ତ ଆମର ନିତୁ ସିଂ ମ୍ୟାମ୍ଙ୍କର ବହି ଥିଲା, ଭଲ୍ୟୁମ୍ 1ଟା। ତ ଏଇ ବୁକ୍ରେ ଭୋକାବ୍ ସେକ୍ସନ୍ ଯେତେବେଳେ ମୁଁ ଦେଖିଲି, ତ ସେଇଠି କ'ଣ ହେଇଥିଲା ନା, ଏଇଠି ଦେଖନ୍ତୁ ଆପଣ, ଏଇଠି ଏମିତି କ'ଣ ହେଇଛି, ଆଲଫାବେଟିକାଲ ଅର୍ଡ଼ର୍ରେ ଭୋକାବ୍କୁ ସେମାନେ ଆରେଞ୍ଜ କରିଛନ୍ତି, ଯେମିତିକି ଆମେ ଗୋଟେ ଡିକ୍ସନାରୀରେ ଦେଖିବାକୁ ପାଇଥାଉ। ତ ଏମିତି ପଢ଼ିବା ଦ୍ୱାରା କ'ଣ ହେଲା ନା, ମୋତେ ଏତେ ଆପ୍ରୋପ୍ରିଏଟ୍ ଲାଗିଲାନି, ଆଉ ମୁଁ ଯେତେ ପଢ଼ିଲା ପରେ ମୋତେ ମନେ ରହିଲାନି, ଆଉ ସଦାବେଳେ ମୋତେ ବୋରିଂ ହିଁ ଲାଗିଲା କି ଗୋଟେ ଏରେ 15ଟା ୱାର୍ଡ଼, ବିରେ 15ଟା ୱାର୍ଡ଼, ସିରେ 25ଟା ୱାର୍ଡ଼, ଡିରେ 20ଟା ୱାର୍ଡ଼, ଏମିତି ୱାର୍ଡ଼ ଯାକ ଭିତରୁ ମୋତେ କେଉଁ ୱାର୍ଡ଼ ଇମ୍ପୋର୍ଟାଣ୍ଟ ଆଉ କେଉଁ ୱାର୍ଡ଼ ରେଲେଭେଣ୍ଟ ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମୋତେ ଏତେ କେଉଁଟା ବି ଏତେ ଖାସ୍ ଲାଗିଲାନି। ସୋ ମୁଁ କ'ଣ କଲି, ମୋତେ ତ ଡେଲି ଏମିତି ଇଂଲିଶ ଭୋକାବ୍ ଘୋଷିବା ପାଇଁ ଭଲ ଲାଗିଲାନି, ତ ମୁଁ ଗୋଟେ ହିଁ ସୋର୍ସ ଫଲୋ କଲି, ଯେଉଁଟାକି ଦ ହିନ୍ଦୁ ଏଡିଟୋରିଆଲ ଆନାଲିସିସ୍। ଏଇଟା ଆପଣ ଡେଲି ଫଲୋ କରିପାରିବେ। ଅବଭିଅସ୍ଲି ମୁଁ କହିବିନି ଆପଣଙ୍କୁ ନ୍ୟୁଜ୍ ପେପର୍ ଆଣିକି ପଢ଼ନ୍ତୁ, ଏଜ୍ ଏ ବିଗିନର୍ ମୁଁ ଆପଣଙ୍କୁ ବିଲକୁଲ ବି ସଜେଷ୍ଟ କରିବିନି ଆପଣ ନ୍ୟୁଜ୍ ପେପର୍ ପଢ଼ନ୍ତୁ କହିକି, କିନ୍ତୁ ଆପଣ ଗୋଟେ ହିଁ କାମ କରିପାରିବେ ଯେଉଁଟାକି ବହୁତ ଇଫେକ୍ଟିଭ ହୁଏ, ସେଇଟା ଦ ହିନ୍ଦୁର ଗୋଟେ ଏଡିଟୋରିଆଲ ଆନାଲିସିସ୍ ଆସିଥାଏ, ତ ଡେଲି ଆପଣ ତାକୁ ଫଲୋ କରିପାରିବେ। ମୁଁ ଆଗକୁ ସ୍ଲାଇଡ଼୍ରେ ଜଣାଉଛି କେମିତି ଆପଣ ଫଲୋ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଗୋଟେ ଡିଫରେନ୍ସିଏଟ୍ କରିବା ପାଇଁ ଚାହିଁବି ଯେ ଆପଣ ଯଦି ବହିରୁ ଭୋକାବ୍ କଭର୍ କରିବେ ଆଉ ୟୁଟ୍ୟୁବ୍ରୁ ଭୋକାବ୍ କଭର୍ କରିବେ, ଆଇ ମିନ୍ କି ଦ ହିନ୍ଦୁରୁ ଭୋକାବ୍ କଭର୍ କରିବେ, ତ ଏଇଠି କ'ଣ ହେବ, ଆପଣ ଓନ୍ଲି ଏଟ୍ ଏ ଟାଇମ୍ ଆପଣ ଖାଲି ଭୋକାବ୍ ପଢ଼ିପାରିବେ। ଦେଖନ୍ତୁ ଏଇଠି ଖାଲି ଆପଣ କ'ଣ କରିପାରିବେ ନା, ଭୋକାବ୍ ପଢ଼ିପାରିବେ, ଆଉ ଯଦି ଆପଣ ୟୁଟ୍ୟୁବ୍କୁ ଫଲୋ କରିବେ, ୟୁଟ୍ୟୁବ୍ରେ ଆପଣ ଯଦି ଦ ହିନ୍ଦୁ ଏଡିଟୋରିଆଲ୍କୁ ଫଲୋ କରିବେ, ତ ଆପଣ ଦେଖନ୍ତୁ ଏଇଠି ଭୋକାବ୍ ତ ପଢ଼ିବେ ପଢ଼ିବେ, ଭୋକାବ୍ ପଢ଼ିବା ସହିତ ଏଇଠି ଆପଣ ସିନୋନିମ୍ସ ପଢ଼ିପାରିବେ, ଆଣ୍ଟୋନିମ୍ସ ପଢ଼ିପାରିବେ, ଫ୍ରେଜାଲ ଭର୍ବ ବିଷୟରେ ବି ଆପଣ କଭର୍ କରିପାରିବେ, ଆଣ୍ଡ ଇଡିଅମ୍ ଆଣ୍ଡ ଫ୍ରେଜେସ୍ ରହିଲା ଆପଣଙ୍କର କମ୍ପ୍ରିହେନ୍ସନ୍ ସ୍କିଲ୍। ତ ଗୋଟିଏ ସୋର୍ସରୁ ଦେଖ ଆପଣଙ୍କର କେତେଟା ବେନିଫିଟ୍ ହେଉଛି। ସୋ ଏଇଠି କେମିତି ଆନାଲିସିସ୍ କରାଯାଏ ମୁଁ ଆପଣମାନଙ୍କୁ କହୁଛି, ତ ଦ ହିନ୍ଦୁର ଯାହା ବି ଆମର ଏଡିଟୋରିଆଲ ପେଜ୍ ଥାଏ, ସେଇ ଏଡିଟୋରିଆଲ ପେଜ୍କୁ ଆନାଲିସିସ୍ କରିବା ଆଗରୁ ସେ ମ୍ୟାଡ଼ାମ୍ କ'ଣ କରନ୍ତି, ଯେତେ ବି ସେଇଠି ୱାର୍ଡ଼ ୟୁଜ୍ ହେଇଛି, ଯେଉଁ ଯେଉଁ ୱାର୍ଡ଼ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଛି, ତ ସେଇ ୱାର୍ଡ଼ମାନଙ୍କର ଗୋଟେ ଲିଷ୍ଟ କରିଦେବେ। ଲିଷ୍ଟ କଲାପରେ ସେଇଠି ସେଇ ୱାର୍ଡ଼ର ମିନିଂ କ'ଣ ଅଛି, ତା'ର ଡେଫିନେସନ୍ କ'ଣ, ତାକୁ ହିନ୍ଦୀରେ ବି ବୁଝେଇବେ ଆଉ ଇଂଲିଶରେ ବି ବୁଝେଇବେ, ଆଣ୍ଡ ଆପଣଙ୍କୁ ସେଇ ୱାର୍ଡ଼ର ସିନୋନିମ୍ସ କ'ଣ ଅଛି, ଆଣ୍ଟୋନିମ୍ସ କ'ଣ ଅଛି, ତ ଡିଟେଲ୍ସରେ ଆପଣଙ୍କୁ ଗୋଟେ ସ୍ଲାଇଡ଼୍ରେ ପ୍ରୋଭାଇଡ଼ କରିଦେବେ ସେମାନେ। ଏତିକି କଲାପରେ ଆପଣଙ୍କୁ ଗୋଟେ ଏମିତି ଗୋଟେ ସ୍ଲାଇଡ଼୍, ଏମିତି ଗୋଟେ ଆପଣଙ୍କୁ ସ୍ଲାଇଡ଼୍ ମିଳିବ ଯେଉଁଥିରେ କି ଏଡିଟୋରିଆଲ୍ରୁ ସେମାନେ ଉଠେଇଥିବେ ଆଣ୍ଡ
ସେହି ୱାର୍ଡ଼ ଯେଉଁ ୱାର୍ଡ଼ ଆପଣଙ୍କୁ ପ୍ରିଭିୟସ୍ଲି ଆପଣଙ୍କୁ ଯେଉଁ ୱାର୍ଡ଼ ଶିଖେଇଲେ ସେଇ ୱାର୍ଡ଼ ହିଁ ଆପଣଙ୍କୁ ଏଠି ୟୁଜ୍ ହେଇଥିବ। ତ ଏଇଠି ପଢ଼ିବାର ବେନିଫିଟ୍ ହେଲା ଏଇଟା ଯେ ଗୋଟେ ୱାର୍ଡ଼ ଆପଣ ପଢ଼ିଲେ, ଗୋଟେ ଭୋକାବ୍ ଆପଣ ଲର୍ନ କଲେ, ସେହି ପର୍ଟିକୁଲାର ଭୋକାବ୍ଟା ଗୋଟେ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି, ତା'ର ରୋଲ୍ କ'ଣ ଅଛି, ତା'ର ଗୋଟେ ପର୍ଟିକୁଲାର ସେଣ୍ଟେନ୍ସରେ ତା'ର ମିନିଂ କ'ଣ, ତ ଆପଣ ସେଇଟା ଜାଣିପାରିବେ। ଦେଖନ୍ତୁ ଏଇଠି ଆପଣଙ୍କୁ ଭୋକାବ୍ ପଢ଼ିବା ସହିତ ସହିତ ଆପଣଙ୍କର ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ କ'ଣ କ'ଣ ସେଇ ପାର୍ଟିକୁଲାର ସେସନରେ ଥିଲା। ତ ସବୁ ଆପଣ ଗୋଟେ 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 କରି 5ଟା ଜିନିଷକୁ ଆପଣ ଏକାବାରକୁ ସାଇମଲଟେନିୟସଲି କଭର୍ କରିପାରିବେ। ତ ଆପଣଙ୍କୁ ମୁଁ ଏତିକି ହିଁ ସଜେଷ୍ଟ କରିବି, ଆଉ ବେଶୀ କିଛି କହିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଆପଣ ଭୋକାବ୍ ପାଇଁ ସେଇଟା ହିଁ ଫଲୋ କରନ୍ତୁ, ଗୋଟେ ନ୍ୟୁଜ୍ ପେପର୍ ଆସେ, ସେ ନ୍ୟୁଜ୍ ପେପର୍କୁ ଫଲୋ କରିକି ତା'ର ଏଡ଼ିଟୋରିଆଲ୍ର ଯାହା ବି ୱାର୍ଡ଼ ଅଛି ସେଇ ୱାର୍ଡ଼ମାନଙ୍କ ମଧ୍ୟରୁ ଆପଣଙ୍କୁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି, ଯେଉଁଟା ଆପଣ ଜାଣିନାହାନ୍ତି, ଆଉ ସେଇ ୱାର୍ଡ଼କୁ ନୋଟ୍ କରନ୍ତୁ। ନୋଟ୍ କଲା ପରେ ତାକୁ ଆଉ ନେକ୍ସଟ ଡେର ଆନାଲିସିସ୍ ଦେଖିବା ଆଗରୁ ତାକୁ ଟିକେ ରିଭାଇଜ୍ କରିଦେବେ। ତ ଏମିତି କରି କରି କ'ଣ ହେବ, ଆପଣ ରେଣ୍ଡମ୍ଲି ୱାର୍ଡ଼ ଶିଖିବେ, ଆଉ ରେଣ୍ଡମ୍ଲି ଶିଖିଲେ ଆପଣଙ୍କୁ ଇଣ୍ଟରେଷ୍ଟ ବି ବଢ଼ିବ। ଆଣ୍ଡ ଏଇଟା ମୋତେ ଲାଗେ କି ଗୋଟେ ଆପ୍ରୋପ୍ରିଏଟ୍ ୱେ, ଗୋଟେ ବେଷ୍ଟ ୱେ ଟୁ ଲର୍ନ ଭୋକାବ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ୱେ ମଧ୍ୟ। ଆଉ କିଛି ଟିପ୍ସ ଦେବା ପାଇଁ ଚାହିଁବି, ଯେଉଁଟାକି ଆପଣ ଭୋକାବ୍ ଶିଖିଲା ବେଳକୁ ଆପଣ ୟୁଜ୍ କରିବେ, ଟ୍ରାଏ କରିବେ ମ୍ୟାକ୍ସିମମ୍ ସେ ୱାର୍ଡ଼, ଯେଉଁ ୱାର୍ଡ଼ ମନେକର ଆଜି ଗୋଟେ ୱାର୍ଡ଼ ଶିଖିଲେ ସେ ୱାର୍ଡ଼କୁ ଆପଣଙ୍କର ଡେଲି ଲାଇଫ୍ କନ୍ଭର୍ସେସନ୍ରେ ସେଇଟାକୁ ଆପଣ କେମିତି ୟୁଜ୍ କରିବେ। ଆଣ୍ଡ ଯଦି ଆପଣ ସେ ୱାର୍ଡ଼କୁ ସେମିତି ୟୁଜ୍ କରିବେ ତ ଆପଣଙ୍କର ୱାର୍ଡ଼ର କ'ଣ ରିଭିଜନ୍ ବି ହେଇଯିବ, ଆଣ୍ଡ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ମନେ ରହିବ। ଆଣ୍ଡ ଏ ଥିଲା ମୋର ଷ୍ଟ୍ରାଟେଜି, ଆଣ୍ଡ ମୁଁ ଆପଣମାନଙ୍କୁ ଜଣେଇଲି କେମିତି ଆପଣ ଫଲୋ କରିକି ଭଲ ସ୍କୋର କରିପାରିବେ। ଆଉ ମୁଁ ଆପଣଙ୍କୁ ଡିଫରେନ୍ସିଏଟ୍ ବି କଲି ଯେ ବହିରୁ ପଢ଼ିଲେ ଆମର କ'ଣ ଡିମେରିଟ୍ ରହୁଛି, ଆଣ୍ଡ ଆମେ ଯଦି କୌଣସି ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଫଲୋ କରିବା କିମ୍ବା କୌଣସି ନ୍ୟୁଜ୍ ପେପର୍କୁ ଫଲୋ କରିବା ତ ସେଇଠି ଆପଣ ଆମର କ'ଣ ଇଏ ରହିପାରେ, ବେନିଫିଟ୍ କ'ଣ ଅଛି। ତ ଦେଖନ୍ତୁ ଏମିତି କହିଲେ କ'ଣ ହେବ, ଆପଣଙ୍କର ଭୋକାବୁଲାରି ସ୍କିଲ୍ ତ ଡେଭଲପ୍ ହେବ, ତା'ପରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଯେଉଁ ରିଡ଼ିଂ ସ୍କିଲ୍, ଆମର ପେସେଜ୍ ଆସୁଛି, ଆମର ଏବେ ସିନା OSSRE ଗୋଟେ 4-5 ଲାଇନ୍ର ପେସେଜ୍ ଆସିଥାଏ, କିନ୍ତୁ ଯେତେବେଳେ ଆପଣଙ୍କୁ ଲମ୍ବା ଲମ୍ବା ପେସେଜ୍ ଆସିବ ତ ସେଇ ପେସେଜ୍କୁ ପଢ଼ିକି ବୁଝିବାର ଯେତେବେଳେ ସେତେବେଳେ ଇଜି ହେବ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିଥିବେ। ତ ଏଇଠି ଆପଣଙ୍କର 4ଟା ଜିନିଷର ଇମ୍ପ୍ରୁଭମେଣ୍ଟ ହେଉଛି। ତ ଆଇ ଥିଙ୍କ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଏଇ ସୋର୍ସକୁ ଆପଣ ଫଲୋ କରନ୍ତୁ, ଆଣ୍ଡ ଏଇ ଷ୍ଟ୍ରାଟେଜିକୁ ଆପଣ ଆପ୍ଲାଏ କରନ୍ତୁ। ମୁଁ ଏମିତି ବିଲକୁଲ ବି କହୁନି କି ମୋର ଷ୍ଟ୍ରାଟେଜି ଫଲୋ କରିକି ଆପଣ ମ୍ୟାକ୍ସିମମ୍ ସ୍କୋର କରିପାରିବେ ବୋଲିକି, ଷ୍ଟ୍ରାଟେଜି ଆପଣମାନଙ୍କର ନିଜର ହିଁ ଥାଏ, କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜିରେ କେତେଟା ଜିନିଷ ଆପଣ ଆଡ୍ ଅନ୍ କରିପାରିବେ, କେଉଁଟାକୁ ଏଲିମିନେଟ୍ କରିପାରିବେ, କେଉଁଟା ରେଲେଭେଣ୍ଟ କେଉଁଟା ଇରେଲେଭେଣ୍ଟ ହେଉଛି, ଆଉ ଆପଣଙ୍କ ଷ୍ଟ୍ରାଟେଜି ଠିକ୍ ଡିରେକ୍ସନ୍ରେ ଯାଉଛି ନା ନାହିଁ, ତ ସେ ଜିନିଷକୁ ଜଜ୍ କରିବା ପାଇଁ ଆପଣ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ନିହାତି ଭାବରେ ହୋଇପାରିବ। ଆଣ୍ଡ ପେସେନ୍ସଫୁଲି ଭୋକାବ୍କୁ ଆମକୁ ଡେଲି ତ କରିବାକୁ ପଡ଼ିବ, ଡେଲି ରିଭାଇଜ୍ କରିବାକୁ ପଡ଼ିବ, ଏମିତି ଯଦି ଗୋଟେ ଦିନରେ ମିସ୍ କରିଦେବା ତ ବହୁତ କିଛି ୱାର୍ଡ଼ ଆମେ ଶିଖିପାରିବାନି। ତ ଡେଲି ଆପଣ ଟ୍ରାଏ କରିବେ, ମ୍ୟାକ୍ସିମାଇଜ୍ରୁ ମ୍ୟାକ୍ସିମମ୍ ଡେଲି ଟ୍ରାଏ କରିବେ କି ଡେଲି ଟାର୍ଗେଟ୍ ଯେତେ ବି ଆପଣ ରଖୁଛନ୍ତି, 5ଟା ୱାର୍ଡ଼, 10ଟା ୱାର୍ଡ଼, ଯାହା ବି ଆପଣଙ୍କ ଟାର୍ଗେଟ୍ ଅଛି ତାହାକୁ ଆଚିଭ୍ କରନ୍ତୁ, ନିହାତି ଭାବରେ ଆପଣ ଭଲ ସ୍କୋର କରିପାରିବେ। ସୋ ଏ ଥିଲା ଫ୍ରେଣ୍ଡସ୍ ମୋର ଷ୍ଟ୍ରାଟେଜି, ଆଉ ଆଇ ଥିଙ୍କ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କର ପ୍ରିପେରେସନ୍ରେ ମୁଁ କିଛି କଣ୍ଟ୍ରିବ୍ୟୁସନ୍ କରିପାରୁଛି ତ ନିହାତି ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଥ୍ୟାଙ୍କ ୟୁ।